ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଭାଷଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଚାଲନ୍ତୁ ଆରମ୍ଭ କରିବା ସମ୍ମାନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ ଆଜି ହେଉଛି ଏପ୍ରିଲ ମାସ ସାତ ତାରିଖ ଅର୍ଥାତ୍ ସାରା ପୃଥିବୀରେ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି ଆଜିକାଲି ଟଙ୍କା ପଇସା ଜମିବାଡ଼ି କୋଠା ଗାଡ଼ି ପ୍ରକୃତ सम्पद नुहे स्वास्थ्य बिना सबु जिनिस निरर्थक जिए शारीरिक मानसिक जुक्त प्रकृतरे प्रकृतले शान्तकान्त प्रकृत मनिस जीव शरीर सुस्त रहिले मन सुस्त रहिबो मन रहिले धन जन गोप सबु किछि भल लाग प्रकृत धन थियो अथच रुग्ण जरा जर्जरित शरीर धारण मिलिब आदौ शान्ति मिलब इमरसेन हेल्थ इज वेल्थ स्वास्थ्य हि सम्पद स्वास्थ्य र सुरक्षा सर्वदा ଆବଶ୍ୟକ ଧନୀ ହେଉ ବା ନିର୍ଧନୀ ଅମୀର ହେଉ ବା ଫକୀର ସ୍ୱାସ୍ଥ୍ୟ ବିନା କେହି କିଛି କରିପାରିବେ ନାହିଁ ମନୁଷ୍ୟ ତା'ର ଆକାଶଛୁଆଁ କାମନା ବାସନା ଆଶା ବୈତରଣୀ ପାରି ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟର ଜରୁରୀ ଆବଶ୍ୟକ ଏକଥା ମନେ ପକାଇଦେବା ଲାଗି ପ୍ରତ୍ୟେକ ବର୍ଷ ଏପ୍ରିଲ ସାତ ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଉଛି ଶରୀର ଓ ମନ ଉଭୟର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାର ସମାଜ ରାଜ୍ୟ ବିଶ୍ୱ ଓ ଜାତିର ମୁଖ ଉଜଳ करान्ति, महात्मा न्धी जवाहरलाल नेहरू कालिदास न्यूटन आलेक्जाण्डर आदि अक्षय जसर अधिक कारण हेले स्वास्थ्यवान कवि राधानाथ राय ओडा सा साहित्यरे गोटिए जुग सृष्टि करिगले सत किन्तु ରୁଗ୍ଣ ହେତୁ ଅଶାନ୍ତିରେ କାଳାତିପାତ କରିଥିଲେ ସ୍ୱାସ୍ଥ୍ୟର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ ବାଲ୍ୟ କାଳରୁ ଛାତ୍ରାବସ୍ଥାରୁ ସ୍ୱାସ୍ଥ୍ୟ ପ୍ରତି ସୁଦୃଷ୍ଟି ଦେବା ବିଧେୟ ସୁଷମ ପୌଷ୍ଟିକ ଖାଦ୍ୟ ନିୟମିତ ବ୍ୟାୟାମ ବିଶ୍ରାମ ପରିଷ୍କାର ପରିଚ୍ଛନ୍ନତା ଆଦି ମନ ଓ ଶରୀରକୁ ସୁସ୍ଥ ରଖେ ବ୍ୟାୟାମ ଦ୍ୱାରା ମାଂସ ପେଶୀ ସୁଦୃଢ଼ ହୁଏ ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ ମୁକ୍ତ ବାୟୁ ବିଶୁଦ୍ଧ ଜଳ ପାଇବା ସ୍ୱପ୍ନ ପ୍ରାୟ ତଥାପି ମନୁଷ୍ୟକୁ ବଞ୍ଚିବାକୁ ହେବ ଅମ୍ଳଜାନର ଅଭାବ ଭିତରେ ଅମ୍ଳଜାନର থী ব্যবহার করে যেমন দেখিলে বড় দুঃখ লাগুছি। ভারত ও ভারতীয় দুর্ভাগ্য যে এডস যা ক্যান্সার, ফাইলেরিয়া, মধুমেহ রোগী সংখ্যা স্বাধিক সেপ্য দিবসের আজি আমি শপথ নেবা। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ନାହିଁ ନିୟମିତ ସ୍ନାନ ଭୋଜନ ଶୟନ କରିବା ଯଦି ସ୍ୱାସ୍ଥ୍ୟ ଅଛି ତ ସବୁ ଅଛି ଯଦି ସ୍ୱାସ୍ଥ୍ୟ ନାହିଁ ତେବେ କିଛି ନାହିଁ ଆସନ୍ତୁ ଆଜି ଆମେ ସମସ୍ତେ ଶପଥ ନେବା ଆମ ସ୍ୱାସ୍ଥ୍ୟର ଆମେ ନିଜେ ହିଁ ଯତ୍ନ ନେବା ତତ୍ସହିତ ପରିବାରର ପଡ଼ୋଶୀ ଭାଇ ଭଉଣୀ ତଥା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାକୁ ସଚେତନ କରାଇବା ଅବକାଶ ସମୟରେ ନିଶାଗ୍ରସ୍ତ ମଦ୍ୟପ ଓ ଧୂମପାନକାରୀଙ୍କୁ ବୁଝାଇସୁଝାଇ ଏଥିରୁ ନିବୃତ୍ତ ରଖିବା ନୀତିଦିନ କିଛି ସମୟ ଈଶ୍ୱର ଚିନ୍ତନ ଭଜନ କୀର୍ତ୍ତନ କଲେ ଯୋଗ ପ୍ରାଣାୟାମ କଲେ ଓ ସତ୍ସଙ୍ଗ କରିପାରିଲେ ତଥା ମନ ଖୋଲା ହସିଲେ ଅନ୍ତତଃ ଶାରୀରିକ ଓ ମାନସିକ ସୁସ୍ଥତା ଅତୁଟ ରହିବ ସୁସ୍ଥ ମଣିଷ ସୁସ୍ଥ ଓଡ଼ିଶା ସୁସ୍ଥ ଭାରତ ତଥା ସୁସ୍ଥ ପୃଥିବୀ ଗଠନରେ ଆମେ ସହାୟକ ହେବା ଶରୀରକୁ ସଦାସର୍ବଦା ରୋଗମୁକ୍ତ ଏବଂ ମନକୁ ଚିନ୍ତାମୁକ୍ତ କରିପାରିଲେ ଆମେ ସୁସ୍ଥ ରହିପାରିବା ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ ସବୁ କାର୍ଯ୍ୟକୁ ସୁସ୍ଥ ରୂପେ ସମ୍ପାଦନ କରିପାରିବା ଏତିକି କହି ମୁଁ ମୋର ବକ୍ତବ୍ୟ শেষ করুছি আজিকার ভিডিওটি আপনার কিপর লাগিছি কমেন্ট মাধ্যমে নিশ্চয় জনাইবে এবং লাইক সেয়ার সবসক্রাইব করা জমিবে নি ধন্যবাদ